ଲର ୱେଦର ପସନ୍ଦ ପୁରା ଥଣ୍ଡା ଓହୋ ଓହୋ ଭାଇ ଯାହାକୁ ସାଣ୍ଟ୍ରୋଟାକୁ ଯେଉଁଭଳିଆ ଉଡ଼େଇକି ନେଇକି ଗଲା ସେ ଲୋକଟା ଭାଇ ଯାହାକୁ ଭାଇ ବାଙ୍ଗଲୋରର ୱେଦର ପୁରା ଅଲଗା ପୁରା ଚିଲ୍ଡ ପୁରା ମଜା ଲାଗିବ ଥଣ୍ଡା ଥଣ୍ଡା ଲାଗିବ ଏଇଠି ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ସେକେଣ୍ଡ ବ୍ଲଗ୍କୁ ତ ଭାଇ ଆମେ ଫାଇନାଲି ବାଙ୍ଗଲୋରରେ ପହଞ୍ଚି ଯାଇଛୁ ଆଉ ଏବେ ଆସୁଛୁ ଗୋଟେ ଜାଗା ମଲ୍ଟେ ବୁଲିବାକୁ ବାଙ୍ଗଲୋରର ଗୋଟେ ଟୋଟାଲ ମଲ୍ ବୋଲି କହିଛି ଗୋଟେ ଜାଗାଟା ଅଛି ଟୋଟାଲ ମଲ୍ ସେଇଠିକି ଆସୁଛୁ ବୁଲିବାକୁ ଚାଲ କ'ଣ ଦେଖିବାକୁ ମିଳୁଛି ଦେଖିବା ଦୁଇ ଜଣ ତ ମାଡ଼ି ଚାଲିଲାଣି ଢୋକା ଦୁଇଟା ପଳେଇଲାଣି ଆମର ପଇସା ଉଠାଉଛି ଆମେ ତାର ୱେଟ୍ କରୁଛୁ କେତେବେଳେ ସେ ଆସିବ ଆଉ ଯିବା ଆଉ ବୁଲିବା ଜାଗା ଟିକେ ଏକ୍ସପ୍ଲୋର୍ କରିବା ଆଉ ଦେଖିବା ଆଉ କ'ଣ ଦେଖିବାକୁ ମିଳୁଛି ଖାଇବା ପିଇବାଟା ମେନ୍ ଖାଇନି ଠିକ୍ ସେ ନା ପସନ୍ଦ ଆସିଲାନି ଜୋତା କହିଲେ ପଛେ କିଣିବେ ବୋଲି ଚାଲ ଆଗକୁ ବୁଲିବା ଦେଖିବା କ'ଣ ଦେଖିବା କ'ଣ ଏଇଠି ଗୋଟେ କିଣାହେଲା ସୁଇମିଂ ପାଇଁକା ମୁଣ୍ଡର କ୍ୟାପ୍ ଆଉ ଗୋଟେ ଚଷମା ଆଗକୁ ଦେଖିବ ଏଇଟା କ'ଣ ପାଇଁ କିଣା ହେଇଛି ତୁମେ ଆଗକୁ ଗଲେ ଜାଣିବ ଏଇଟା କ'ଣ ପାଇଁ କିଣିଲୁ କ'ଣ ପାଇଁ ଏଇଟା ଇଏ ହେଲା ଆଉ ଜାଗାଟା ଅଛି ଆଉ ଜାଗାଟା ଆଉ ଗଲେ ତମେ ଦେଖିବ ଆଉ ଏ ଯେଉଁ କ'ଣ ଏଇଟା ସୁଇମିଂ କ୍ୟାପ୍ ଆଉ ଗୋଟେ କ'ଣ ପ୍ରଶ୍ନ ସୁଇମିଂ ଯେଉଁ ସବୁ ସେଇଟା କ'ଣ ପାଇଁ ଆସିଲା ଆଉ ଦେଖିବ ଆଉ ମଲ୍ଟା ନୁହଁ ଏଇଟା ଛୋଟ ମଲ୍ଟା ବଟ୍ ଯେତିକି ବି ଅଛି ଭଲ ଅଛି ଆମ ଘର ପାଖରେ ଥିଲା ତ ଭାଇ ଘରେ ବସୁଥିଲୁ ବୋର୍ ହେଉଥିଲୁ ତ ସମସ୍ତେ କହିଲେ କୁଆଡ଼େ ଗୋଟେ ଯିବା ବୁଲିବାକୁ ତ ପଳେଇ ଆସିଲୁ ବୁଲିବାକୁ ଆଉ ଏମାନେ କ'ଣ କିଣାକିଣି କରୁଛନ୍ତି ଶିଖିବା ଜିନିଷ ଯେଉଁମାନେ ଆଉ ଭଉଣୀମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ କାହିଁକିନା ଆଗକୁ ପୁରା ଅଲଗା ପ୍ରକାର ବଢ଼ିଆ ବଢ଼ିଆ ପୁରା ଏକ ନମ୍ବର ଭିଡ଼ିଓ ସବୁ ଆସିବ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ ଘଣ୍ଟିଟା ଯେଉଁ ବେଲ୍ ଆଇକନ୍ଟାକୁ ବଜେଇଦେବେ ଆମର ଏଠି ଦେଖନ୍ତୁ କ'ଣ ମିଳିଲା ଆମକୁ ମୁଢ଼ି ପ୍ୟାକେଟ୍ରେ ମାନେ ସିଲ୍ ହେଇକି ଅଛି ମୁଢ଼ି ଆମର ଓଡ଼ିଶାରେ ଭାଇ ଭାତିରେ କେତେ ଏଇ ତ ଏଇ ବଡ଼ ମୁଢ଼ି ପ୍ୟାକେଟ୍ଟା ମୋତେ 20 ଟଙ୍କା ରହିବ ଏଇଟା ଦେଖିବେ କେତେ ଟଙ୍କା ଅଛି 30-23 ଟଙ୍କା ଓନ୍ଲି ଅଛି 40 ଟଙ୍କା କ'ଣ 7 ଟଙ୍କା ଅଲ୍ଟୋ ସେମ୍ ଆଠୁ ବେଶୀ ମିଳିବ ଆମ ଓଡ଼ିଶାରେ ବୋଲେ ପଡ଼ିବ ଆଉ ସବୁ ପ୍ୟାକେଟ୍ ଅନୁସାରେ ବିକ୍ରା ହେଉଛି ଆଉ ଚାଲ ସପିଂ ସରିଅଛି ତାହେଲେ ଏଇଟା ଦିନଟା ଦେବା ପଇସାଟା ଦେବା ନେବା ଆଉ କାଲି ଆଉ ଦେଖୁଥିବ ଗୋଟେ ଲୋକ ନାହାନ୍ତି ସେ ପୁରା ଆମର ଲାଗିଗଲାଣି କ'ଣ କହୁଛନ୍ତି ପୁରା ଟୋଟାଲ୍ ଟେକିକି ଚାଲିବ ସବୁ ଟେକ୍ଟା ଟୋଟାଲ୍ ନେଇକି ପଳେଇବ ନା ସେ କହିଲାଣି ଶୋରୁମ୍ ତାର ଶୋରୁମ୍ଟା ତାର ନା ଟୋଟାଲି ବିଲ୍ ମାନେ ଏପଟେ କେହି ତାଙ୍କ କାଉଣ୍ଟର୍ରେ କେହି ନାହାନ୍ତି ଆଉ ସବୁ ପୁରା ରାଗିକି କହୁଛି ସବୁ ନେଇକି ପଳେଇବ ଡଣ୍ଡା ଉଣ୍ଡା ଆଉ ମାନେ ଆମେ ଲୁଣ୍ଡୁ ବି ଦେବ ସପିଂ ସବୁ ସରିଲା ଚାଲୁ ଟିକେ କ'ଣ ଭୋଜନ ହେବ ଆଉ ଲୁ ଭାଇ ଆମର କହୁଛନ୍ତି ଏଇଠି କ'ଣ କହୁଛ ଭାଇ ଭୋକ ଲାଗିଲାଣି ଭୋକ ଲାଗିଲାଣି ନା ଚାଲ ଆଉ ବାଡ଼ିଆ ଆଉ ଦେଖିବା କ'ଣ ଅଛି ଏଇଠି ଖାଇବାକୁ ଖାଇବା ଆଉ ସେଠି ଦେଖା ହେବ ଗୋଟେ ଗେମ୍ ପାର୍ଲର୍ଟା ଦେଖିଲୁ ତ ସୋନୁ ଭାଇ ଆମର କହିଲା ଖେଳିବ ବୋଲି ଆମର ବି ଟିକେ ଇଚ୍ଛା ହେଲା ଖେଳିବାକୁ ଆଉ ଖେଳିଦେବା ହଁ ଖେଳିଦେବା ଆଉ ଦେଖିବା କ'ଣ ଅଛି ବାଡ଼େଇଦେବା ଆଉ ବାଇକ୍ ଚଲା ବାଇକ୍ ଚଲା ଚଲେଇବା ବାଇକ୍ ଆଉ ଚାଳିଶ ଆଉ
बाइक ଗେମ୍ଟା ଖେଳିଲୁ, ମଜା ଲାଗିଲା। ସମସ୍ତ ଭାଇମାନେ ଆମର ଏବେ ଭୁକିଲା ଅଛନ୍ତି। ମଜା ଲାଗିଲା କ'ଣ? ଜିତି ତ ପାଇଲେନି କି? ମୁଁ ତ ୱିନ୍ ହେଲି। ହଁ, ତମେ ଜିତିଲ ଯଦି ଜିତିଲ ଆଉ କ'ଣ କରିପାରିବା? ତମେ କାର୍ ଚଲେ, ତମେ କାର୍ ଚଲେଇ ଜାଣିଛ ଆଉ। ଆଉ ବାଇକ୍ ତ ମୁଁ ଖାଲି ଦେଖିଲା ଭାଇ, ତମେ ଖାଲି ଉଡ଼େଇଲି ବାଡ଼େଇଲି ଖାଲି ହେଲ ଆଉ କ'ଣ ଅଛି? ମଜା ନବା କିନ୍ତୁ ସେକେଣ୍ଡ ଆସିଲି। ହଉ, ମଜା ନବା କଥା ଖାଲି। ଗୋଟେ କ'ଣ ଗୋଟେ ରୋଲ୍ଟା ଗୋଟେ ଦେଇଛୁ, ଅର୍ଡ଼ର୍ଟା ଗୋଟେ ଦେଇଛୁ, ବଢ଼ିଆ ରୋଲ୍ଟେ ଗୋଟେ ଚାଲିଛି। ପ୍ରିପେୟାର ଚାଲିଛି ଆମର, ସୁପର ଯାଇଛି ତାକୁ ଦେଖିବାକୁ। ହେଲେ ନେଇକି ଆସିବ ବାଡ଼େଇବା ଆଉ। ଭାଇ ଇଏ କାର୍ ଚଲେଇ ଜାଣିଛି ବୋଲି କାର୍ ଚଲେଇ ଦେଲା ଜିତିଗଲା, ସେଇଥିରେ ରୋଲ୍ ଦେଖଉଛି, କହୁଛି କି ମୁଁ କାର୍ ଚଲେଇ ଜିତିଗଲି ଆଉ। ବାଇକ୍ ମୁଁ ବାପୁ ପାଞ୍ଚରେ ଆସିଲି, ପାଞ୍ଚ ମୁଁ ଏତେ ରାସ୍ ଡ୍ରାଇଭିଂ କରେନି, ନାଇଁ ନାଇଁ ଇଏ ଖାଲି ଉଡ଼େଇ ଦିଏ ଛୁଆଟା। ତା ରୋଲ୍ ଟ୍ରିମ୍ଟା ରେଡି ହେଇଯାଇଛି, ଭାଇ ବୋଧେ ଅନେଇଲେଣି, ଦେଖିବା ଆଉ। ଚାଲ ଭାଇ, ଆମର ମସ୍ତ ରୋଲ୍ ତିନିଟା ବନାଉଛନ୍ତି, ଲଗେଇକି ଆଉ କରିଲେ ଦେଖିବା ନା। ଆମର ଏତେବେଳକୁ ରୋଲ୍ ସହିତ ଆମେ ଯେତେ ପକୋଡ଼ା ବି ଅର୍ଡ଼ର ଦେଇଥାନ୍ତୁ, ଖାଇସାରନ୍ତୁ ନା ତିନିଟା ରୋଲ୍ କରିବାକୁ ଯେତିକି ସମୟ ଲାଗୁଛି। ଚଳିବ ଆଉ କ'ଣ କରିବା, ବଟ୍ ଯାହା କୁହ ବାଙ୍ଗଲୋରର ୱେଦର ଫସଲା ପୁରା ଥଣ୍ଡା। ଓହୋ, ଯାହା କହ ସାଣ୍ଟ୍ରୋଟାକୁ ଯେଉଁଭଳିଆ ଉଡ଼େଇକି ନେଇଗଲା ସେ ଲୋକଟା, ଭାଇ ଯାହା କହ ଭାଇ ବାଙ୍ଗଲୋରର ୱେଦର ପୁରା ଅଲଗା, ପ୍ରପର ଚିଲ୍ଡ, ପୁରା ମଜା ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ଏଇଠି ହ୍ୟୁମିଡ଼ିଟି ନାହିଁ, ଆମ ଖୋର୍ଦ୍ଧାରେ ଆଉ ଓଡ଼ିଶାରେ ଟିକିଏ ହ୍ୟୁମିଡ଼ିଟି ଥାଏ, ଖରା ହେଉଛି ବୋଲି, ବଟ୍ ଏଠି ପୁରା ଚିଲ୍ ୱେଦର, ପୁରା ମଜା ଲାଗୁଛି। ନିଦ ଅଲଗା ପ୍ରକାର ହେଲା ଭାଇ ଆସିକି, ବର୍ଷା ନହେଲା ଯଦି ବର୍ଷା ନ ରହିଲା, କାହିଁକି ବର୍ଷା ଅଛି ଟିକେ, ଯଦି ବର୍ଷା ନ ରହିଲା ରାତିରେ ବୁଲିବାକୁ କଷ ମଜା ଲାଗିବ ବାଙ୍ଗଲୋରରେ, ଥଣ୍ଡା ଥଣ୍ଡା ଖାଲି ଥଣ୍ଡା ଥଣ୍ଡା, ବହୁତ ଥଣ୍ଡା ନୁହଁ କି ବହୁତ ଗରମ ନୁହଁ, ପୁରା ପୁରା ବୁଝିପାରୁଥିବ କ'ଣ କହିବାକୁ ଚାହୁଁଛି, ପୁରା
28 degree ଆସି ଫିଲିଂ ଲାଗିବ। ହଁ ବାସ୍ ସେଇଭଳିଆ ଆଉ ରୋଲ ପଳେଇ ଆସୁଛି। ପଚାଶ ଟଙ୍କାରେ ଏଡ଼ିଗିଡ଼ି ରୋଲ ଏଡ଼ିଗିଡ଼ି ରୋଲ ଏଇଟା ଚରିଟା ଆସୁଛି ଏଡ଼ିଗିଡ଼ି ରୋଲ। ହଁ ଖୋର୍ଦ୍ଧା ଗ୍ରୀନ ଚିଲି ଏ ଯେଉଁ ରେଡ଼ ଚିଲି ଭାଇ ଦେଖିଲେ ଭାଇ ଆସିବ ରୋଲ ଶସ୍କ୍ରା ଆଉ ଚ୍ୟାନେଲ ଆମ ଚ୍ୟାନେଲ